ତେବେ ଆପଣ ଜାଣିଲେ ଏ ଯେ ଆପଣମାନଙ୍କ ଚାଷ ଆପଣମାନେ ନିଜେ ଆପଣ ନିଜେ ଠକେର ଶିକାର ହେଇଯିବେ ଆଜ୍ଞା ଆଜ୍ଞା କେତେ ଆପଣ ନିଜ କଥା କୁହନ୍ତୁ ତାପରେ ଚାଷୀଙ୍କ କଥା କହିବେ ଆଜ୍ଞା ମୁଁ ବର୍ତ୍ତମାନ ଆଜିକି ଦୀର୍ଘ ମୋତେ 66 ବର୍ଷ ହେଲା 66 ବର୍ଷ ଭିତରେ ଏଠାରୁ କେତେ ସେକ୍ରେଟେରୀ ଯାଇଛନ୍ତି ଯୋଡ଼ୁଙ୍ଗ ସୋସାଇଟିରୁ କାରଣ ଆମର ଯେତେବେଳେ ଡାଇରେକ୍ଟର ଥିଲେ କିଏ ଯୋଗେଶ ବାବୁ ବାଙ୍କିର ତାଙ୍କ ସମୟରୁ ଆମର ଜ୍ଞାତ ଅଛି ଏ ସୋସାଇଟି ଏବେ ଏଇ 5 ବର୍ଷ ଭିତରେ ଏମିତି ହରିଲୁଟୁ ହେଇଯାଇଛି ଯେ ଚାଷୀମାନଙ୍କ ତଣ୍ଟି ଚିପି ତାକୁ ଶୋଷଣ କରିଛନ୍ତି ଯେଉଁ ଶୋଷଣ କି ଚାଷୀମାନେ ଜାଣିପାରୁନାହାନ୍ତି ଏବଂ ସରକାର ବି ଆକୁ କୌଣସି ପଦକ୍ଷେପ ନେବାର କାର୍ଯ୍ୟକାରୀ କରିପାରୁନାହାନ୍ତି ଯେଉଁ ସୋସାଇଟିର ସେକ୍ରେଟେରୀମାନେ ଅଛନ୍ତି ସେ CRCଙ୍କୁ ଟଙ୍କା ଦେଇ ଡାଇରେକ୍ଟରଙ୍କୁ ଟଙ୍କା ଦେଇ ମ୍ୟାନେଜରଙ୍କୁ ଟଙ୍କା ଦେଇ ଏମିତି ବୋଧ କରିଛନ୍ତି ଯେ ଏଇ ଜନସାଧାରଣଙ୍କ ଦୁଃଖ ବୁଝିବାକୁ ଆଜି କେହି ନାହାନ୍ତି ପ୍ରଶାସନଙ୍କ ବି ନାହିଁ ଆଜି ବିଜେଡି ସରକାର ଅଛି ନାହିଁ ଆଜି ନବୀନ ପଟ୍ଟନାୟକ ନାହାନ୍ତି ଏ ଦୁଃଖ କିଏ ସେ ବୁଝିବ କିନ୍ତୁ ଏହାର ଗୋଟେ ସ୍ତର ୱାଇଜ୍ ଆଜ୍ଞା ଅଛି ଗରିବ ଲୋକର କାପାସିଟି କେତେ ତାର ଜମି କେତେ ସେକ୍ରେଟେରୀ ମହାସଂଘ ଜାଣିବା ଅବଦାନ ନାହିଁ ନଥିବାରୁ ଆଜି ହରିଲୁଟ୍ କରିଛନ୍ତି କେବେ ଲୋନ୍ ଛାଡ଼ ହେଇଯିବ ସେ କଥା ଆମେ ହରିଲୁଟ୍ରେ ପରିଣତ ହେଇଯିବୁ ବୋଲି ଲୋକମାନଙ୍କ ଉପରେ ଡିମାଣ୍ଡ କରି ରିକଭରି କରିନାହାନ୍ତି ଏବଂ କରିଛନ୍ତି ହଡ଼ପ ଏ ହଡ଼ପକୁ ସରକାର ବୁଝିବା ପାଇଁ ଆମେ ସମସ୍ତେ ଚାଷୀ ଜଣଉଛୁ ଚାଷୀମାନେ କେମିତି ସୁଝିବେ ଏତେ ଟଙ୍କା ଆଜ୍ଞା ଗରିବ ଲୋକ ସୁଝିବାର ଅଧିକାର ନାହିଁ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲେ ଆପଣଙ୍କୁ ଫ୍ରଣ୍ଟରେ କେତେକ ଲୋକ କହିଲେ ଆମେ ଆତ୍ମହତ୍ୟା କରିବୁ ଠିକ୍ ଅଛି ମୁଁ ଆସିବି ଆପଣଙ୍କ ପାଖକୁ ଆଉଥରେ ସ୍ୱପ୍ନ ସ୍ୱପ୍ନଜିତ ବାବୁ ଆପଣ କୁହନ୍ତୁ ଆପଣ ଏ ମାନେ ଏ ପ୍ରସଙ୍ଗକୁ ପ୍ରଥମେ ପଦାକୁ ଆଣିଥିଲେ ଅର୍ଗସରେ ମଧ୍ୟ ଏ ଖବର ପ୍ରସାରିତ ହୋଇଥିଲା ଦୁଇ ମାସ ହେଲା ସରକାର କ'ଣ ଆକ୍ସନ୍ ନେଇଛନ୍ତି ଦୁଇ ମାସ ହେଲା ଆନ୍ଦୋଳନ ଜାରି ରହିଥିଲେ ମଧ୍ୟ ଏପର୍ଯ୍ୟନ୍ତ ପ୍ରଶାସନ ନା ଆମର ଲୋକାଲ ଏମ୍ଏଲ୍ କିଛି ଶୁଣିଲେ ନାହିଁ ଲୋକାଲ ଏମ୍ଏଲ୍ଙ୍କୁ ମୁଁ ପଚାରିଲି ଦେବୀପ୍ରସାଦ ମିଶ୍ରଙ୍କୁ ପଚାରିଲି କହିଲି ସାର୍ ଆମର ଚାଷୀମାନଙ୍କର ବର୍ତ୍ତମାନ ସମବାୟ ଦୁର୍ନୀତି ହେଇଛି ୟା ଉପରେ କ'ଣ ଆକ୍ସନ୍ ନେଲେଣି କହିଲେ ମୁଁ ସେକ୍ରେଟେରୀକି ସସ୍ପେଣ୍ଡ କରିଦେଇଛି ତାଙ୍କୁ କହିକି ମୁଁ ସେକ୍ରେଟେରୀକି ସସ୍ପେଣ୍ଡ କରିଦେଇଛି ମୁଁ କହିଲି ସାର୍ କ'ଣ ଚାଷୀମାନେ ତାଙ୍କ ନ୍ୟାୟ ପାଇଗଲେ କି ସେ କହିଲେ ଆଉ କ'ଣ ନ୍ୟାୟ ଦେବି ସେକ୍ରେଟେରୀ ସସ୍ପେଣ୍ଡ ହେଇଛି ଆଉ କିଛି ନ୍ୟାୟ ଦେଇପାରିବିନି ତମେ ତମର ହାଇକୋର୍ଟ କର ସେ ଏହା କହିଛନ୍ତି ହାଇକୋର୍ଟ ଯାହାକୁ ଆପଣଙ୍କୁ ପରାମର୍ଶ ଦେଲେ ଆପଣଙ୍କର ଯିଏ ଯାହାକୁ ଆପଣ ଭୋଟ ଦେଇଥିଲେ ଆଜ୍ଞା ଯାହାକୁ ବିଧାୟକ ଭାବେ ନିର୍ବାଚିତ କରିଛନ୍ତି ସେ ଆପଣ କହୁଛନ୍ତି ହାଇକୋର୍ଟ ଯିବା ପାଇଁ ସେ କିଛି କରିପାରିବେ ଚାଷୀକୁ ନ୍ୟାୟ ଦେଇପାରିବେନି